ଜୟ ଜଗନ୍ନାଥ। ମୁଁ ଗୁରୁଦେବ ଆପଣଙ୍କୁ ମୋ ଚ୍ୟାନେଲ ବ୍ରିଲିଆନ୍ସକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ଟିକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ସବୁ ଆପଣ ପାଇପାରିବେ। ଓଡ଼ିଶା ଅତିରିକ୍ତ ବଜେଟ୍ 2023-24 ସମୁଦାୟ ଆକଳନ କେତେ କୋଟି ଟଙ୍କାର ଉପସ୍ଥାପନ କରାଯାଇଛି? ଉତ୍ତର, 28,200 କୋଟି ଟଙ୍କାର କରାଯାଇଛି। ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି କିଏ? ଉତ୍ତର, ଶ୍ରୀମତୀ ପ୍ରମିଳା ମଲ୍ଲିକ। ଏବେ ଓଡ଼ିଶାର ବାଚସ୍ପତି କିଏ ଅଛନ୍ତି? ଉତ୍ତର, ଶ୍ରୀମତୀ ପ୍ରମିଳା ମଲ୍ଲିକ। ଓଡ଼ିଶା ଅତିରିକ୍ତ ବଜେଟ୍ 2023-24 ବିଧାନସଭାରେ କିଏ ଉପସ୍ଥାପନ କରିଛନ୍ତି? ଉତ୍ତର, ଓଡ଼ିଶାର ଅର୍ଥମନ୍ତ୍ରୀ। ବର୍ତ୍ତମାନ ଓଡ଼ିଶାର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଉତ୍ତର, ବିକ୍ରମ କେଶରୀ ଆରୁଖ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମିଶନ ଶକ୍ତି ପାଇଁ ସମୁଦାୟ କେତେ କୋଟି ଟଙ୍କାର ବ୍ୟୟବରାଦ ହୋଇଛି? ଉତ୍ତର, 783 କୋଟି ଟଙ୍କା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ କେତେ ଟଙ୍କାର ବ୍ୟୟବରାଦ ହୋଇଛି? ଉତ୍ତର, 210 କୋଟି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ କେତେ ଟଙ୍କାର ବ୍ୟୟବରାଦ ହୋଇଛି? ଉତ୍ତର, 500 କୋଟି ଟଙ୍କାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ କେତେ ଟଙ୍କାର ବ୍ୟୟବରାଦ ହୋଇଛି? ଉତ୍ତର, 550 କୋଟି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ କେତେ ଟଙ୍କାର ବ୍ୟୟବରାଦ ହୋଇଛି? ଉତ୍ତର, 106 କୋଟି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ସ୍ମାର୍ଟ ସିଟି ଯୋଜନା ପାଇଁ କେତେ ଟଙ୍କାର ବ୍ୟୟବରାଦ ହୋଇଛି? ଉତ୍ତର, 100 କୋଟି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ କେତେ ଟଙ୍କାର ବ୍ୟୟବରାଦ ହୋଇଛି? ଉତ୍ତର, 1302 କୋଟି। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ପାଇଁ କେତେ ଟଙ୍କାର ବ୍ୟୟବରାଦ ହୋଇଛି? ଉତ୍ତର, 110 କୋଟି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଜନ୍ମ ମୃତ୍ୟୁର ପଞ୍ଜୀକରଣ ଯୋଜନା ପାଇଁ କେତେ ଟଙ୍କାର ବ୍ୟୟବରାଦ ହୋଇଛି? ଉତ୍ତର, 12 କୋଟି ଟଙ୍କାର। ପରବର୍ତ୍ତୀ ପ୍ରଶ୍ନ, ସହରୀ ଭିତ୍ତିଭୂମି ବିକାଶ ପାଇଁ କେତେ ଟଙ୍କାର ବ୍ୟୟବରାଦ ହୋଇଛି? ଉତ୍ତର, 100 କୋଟି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବଜେଟ୍ 2023ରେ ଯାହା ଯାହା ଆପଣମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା, ସବୁ ତ ଜଣେଇଛି। ତ ଏହା ରହିଲା ତା ଲିଷ୍ଟ, ଆପଣମାନେ ଦେଖିଦେଇ ପାରନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।